ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ ଓ ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ଏମିତି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ, ଏମିତି ଅନେକ ଖାଦ୍ୟ ଅଛି, ଯାହା କ୍ୟାଲସିୟମ ଓ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବରେ ଯୋଗାଇ ନଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ହେବାର ଆଶଙ୍କା ବଢ଼ିଯାଏ। ନମକିନ୍, ଚିପ୍ସ ଭଳି ସ୍ନାକ୍ସରେ ସୋଡିୟମର ମାତ୍ରା ଅଧିକ ଥାଏ। ଏହାକୁ ଅଧିକ ଖାଇଲେ ଶରୀରର କ୍ୟାଲସିୟମ ମୂତ୍ରାଶୟରୁ ବାହାରକୁ ଯାଇଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଚିନି ଜାତୀୟ ଖାଦ୍ୟ ଓ ପାନୀୟରେ ଫସ୍ଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ। ପ୍ୟାକେଟରେ ଆସୁଥିବା ଖାଦ୍ୟ, ବର୍ଗର, ପିଜା, ପାସ୍ତା ଆଦି ଜଙ୍କ ଫୁଡ୍ରେ ସୋଡିୟମର ମାତ୍ରା ଅଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମର ମାତ୍ରା କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଏହିଭଳି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହିଭଳି କିଛି ନୂଆ ନୂଆ ସ୍ୱାସ୍ଥ୍ୟ ଟିପ୍ସ ଜାଣିବା ପାଇଁ ଆମ ସ୍ୱାସ୍ଥ୍ୟ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।